ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ ଏବଂ ମୁଦୁଲିପଡ଼ା ଏହି ଦୁଇଟି ପଞ୍ଚାୟତରେ କେହି କରୋନା ସଂକ୍ରମିତ ହୋଇନାହାନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ଦ୍ୱିତୀୟ ଲହର କରୋନା ଠାରୁ ସମସ୍ତ ବଣ୍ଡା ଜନଜାତିଙ୍କୁ ଦୂରେଇ ରଖିବା ପାଇଁ ଅଙ୍ଗନବାଡ଼ି ଦିଦି ଅଣ୍ଡା ଘଡ଼ିଛନ୍ତି। ଗାଁ ଗାଁ ବୁଲି ଘରେ ପହଞ୍ଚି ବଣ୍ଡା ଲୋକଙ୍କୁ ତାଙ୍କରି ଭାଷାରେ ବୁଝାଉଛନ୍ତି ଦିଦି ଜ୍ୟୋତି ପଟ୍ଟନାୟକ। ପାହାଡ଼ିଆ ଘାଟି ଉପରେ ରହୁଥିବାରୁ ଏମାନଙ୍କ ମଧ୍ୟରେ ଅନିଶ୍ଚିତ ପ୍ରତିଶତ ଲୋକଙ୍କୁ ଓଡ଼ିଆ ଭାଷା ଜଣା ନାହିଁ, ତେଣୁ କରୋନା ସଚେତନତା ପାଇଁ ତାଙ୍କରି ଭାଷାରେ ବୁଝାଉଛନ୍ତି ଅଙ୍ଗନବାଡ଼ି ଦିଦି। ମାନେ ଯେଉଁ ପ୍ରଥମ ଥର ଲହରୀ ଚାଲିଥିଲା କରୋନା, ସେତେବେଳେ ବି ମା ମାନଙ୍କୁ ବୁଝାଇ ଯାଇଥିଲି। ଏବେ ଦ୍ୱିତୀୟ ଥର ଲହରୀ ଚାଲିଛି, ସେଥିପାଇଁ ମୁଁ ମା ମାନଙ୍କୁ ଘରକୁ ଘର ଯାଇକି ତାଙ୍କମାନଙ୍କୁ ବୁଝାଉଛି କୁଆଡ଼େ ଅତି ଜରୁରୀ କାମ ଥିଲେ ବାହାରକୁ ଯିବ। ଆଉ ଏମିତି ଆମର ତ ଏଇଠି ପାଖରେ ମେଡ଼ିକାଲ ନାହିଁ, ସେଥିପାଇଁ ମା ମାନଙ୍କୁ କେମିତି ସଚେତନ ରହିବ ସେଇଟା ପାଇଁ ମୁଁ ଘର ଘରକୁ ଯାଇକି ବୁଲୁଛି। ତଥାପି ମୁଁ ମାନେ ମୋର ଏବେ ସମସ୍ତ ଚାଲିଛି, ଗର୍ଭବତୀ ଥାଇକି ମଧ୍ୟ କଷ୍ଟରେ ବି ବୁଲୁଛି। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଘରେ ଘରେ ଯାଇକରି ମା ମାନଙ୍କୁ ବୁଝାଇଛନ୍ତି ଏବେ କରୋନା ହେଉଛି ବୋଲି, ଦୂର ଦୂର ଏମିତି ରହିବା ପାଇଁ ବି କହିଛନ୍ତି ସାର୍। ହାତରେ ସାବୁନ ଧୋଇବା ପାଇଁ କହିଛନ୍ତି। ଲୋକଙ୍କୁ କରୋନା ସଚେତନତା କରିବାର ଦୀର୍ଣ୍ଣ ଏକ ପ୍ରୟାସ, ଖାଲି ପିଟି ପିଟି ଗହଳି କରୁଥିବା ଲୋକଙ୍କୁ ବୁଝାଉଛନ୍ତି ଦିଦି। ଅନ୍ୟ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି। କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ତଥା ଦେଶର ପରିସ୍ଥିତି ସମ୍ବନ୍ଧରେ ଅବଗତ କରାଉଛନ୍ତି। ନିଜେ 6 ମାସର ଗର୍ଭବତୀ ଥିବା ସତ୍ତ୍ୱେ ପାହାଡ଼ିଆ ଘାଟି ଚଢ଼ି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ବଣ୍ଡା ଅଞ୍ଚଳରେ କାହା ଘରେ ଟିଭି କିମ୍ବା ମୋବାଇଲ ନଥିବାରୁ ଏମାନେ ଜରୁରୀ ସୂଚନା ପାଇବାରୁ ବଞ୍ଚିତ, ତେଣୁ ଏହି ପ୍ରୟାସ କରୁଛନ୍ତି ଦିଦି। ଦିନକୁ ଦିନ କରୋନା ହୁ ହୋଇ ବଢ଼ି ଚାଲୁଥିବା ବେଳେ ସହର ଗ୍ରାମ ଅଞ୍ଚଳରେ କେମିତି ରହିଛି କାହାକୁ ଜଣା ନାହିଁ। କରୋନା କାଳରେ ଲୋକେ ନିଜ ଘରୁ ପଦାକୁ ବାହାରିବାକୁ ଭୟ କରୁଥିବା ବେଳେ, କିନ୍ତୁ ଭଣ୍ଡାଘାଟିର ବଡ଼ପଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଜ୍ୟୋତି ପଟ୍ଟନାୟକ 6 ମାସର ଗର୍ଭବତୀ ଥାଇ ମଧ୍ୟ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବାଣ୍ଟୁଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେ ଅର୍ଗସ।